ଯଦି ଏତେ ସାହସ ଅଛି ତାହେଲେ ମୁଁ ଏଇ ହିଡ଼ ମୁଣ୍ଡରେ ବସିବି ଦେଖିବା ତୁ ଶଳା କେମିତି ଆମ ହିଡ଼କୁ ହାଣିବୁ। ଆଉ ଥରେ ଯଦି ଶଳା ଆମ ହିଡ଼କୁ ହାତ ଦେଇଛୁ ଶଳାର ହାତ ଦିଟାକୁ ଯଦି ମୁଁ ହାଣି ନ ଦେଇଛି ତାହେଲେ ଶଳା ତୁ ମତେ ଚିହ୍ନିବୁ କିରେ ମୁଁ ସେତେବେଳେ ଏଠି ବକର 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 ହଉଛି ମୋ ଡାକ ମୋ ବୋଉକୁ ଶୁଭୁଛି ନା ନାହିଁ ବା ବୋଉ ଏ ବୋଉ ମୋ ବୋଉ ମତେ ପେଟେ ପଖାଳ ଖୁଆଇଦବ ଆଉ ମନେ ନାହିଁ ମତେ ଏତେ ଖୁଆଇଦବ ଯେ ସନ୍ଧ୍ୟା ବେଳ ଯାଏ ଜମାରୁ ଭୋକ ହବନି। ଏ ଶୁଣି ତମେ ଜାଣିଛ ସେ ସବୁ ସକଡ଼ା ପ୍ରଧାନ ନୁହଁ ଆମର ବିଲର ହିଡ଼କୁ ହାଣି ଦେଇଛି ଆଉ ସବୁଗୁଡା ପାଣି ଚାଲି ଯାଇ ବିଲଟା ପୁରା ଶୁଖି ଆମେଲା ହେଇଯାଇଛି। ତମେ କହିଲ ଶୁଣି ଭାତ ହାଣ୍ଡି ବିଲଟା ଯଦି ଶୁଖି ଆମେଲା ହେଇଯିବ ଆମେ ବର୍ଷ ସାରା କଣ ଖାଇବା କହିଲ ଛାଣିବିରେ ସେ ସକଳ ପ୍ରଧାନକୁ ମୁଁ ଜମା ଖାଇବି ଏବେ ଖାଇଦେଇକି ଯିବି ମୁଁ ଯାଇ ହିଡ଼ ମୁଣ୍ଡରେ ବସିବି ଦେଖିବି ସେ ଶଳା କେତେବେଳେ ଆସିବ। ସକାଳ 6টাରେ ବିଲକୁ ବାହାରି ପଡୁଛ ରାତି 8ଟା ହେଲେ ଘରକୁ ଫେରୁଛ ବୋଉ ହାତରୁ କଂସାଇ ପଖାଳ ଗେମ୍ପି ଦେଇ ରାତି ସାରା ଘୁଙ୍ଗୁଡି ମାରୁଛ ଆଉ ମୁଁ ରାତି ସାରା ଉଚ୍ଚାକର ରହି ଆକାଶରୁ ତାରା ଗଣୁଛି ତାରା। ମୋର କଣ ମନ ବୋଲି କିଛି ନାହିଁ କାହିଁ ତମେ ତ ହଉଛ ଘରର ବୋଉ ଘରର କୋଣେ ରହିବା କଥା କାହିଁ କେତେବେଳେ ତ ତମ ମୁଣ୍ଡରେ ଓଢଣା ରହୁନି ବାଳକୁ ମେଖୁଳା କରିଦଉଛ ଆଦୁଆର ତା ଦାଣ୍ଡ ତା ବାରି ବୁଲୁଛ ଆଉ ହାତ କଳା ହେଇଯିବ ବୋଲି ରୋଷେଇ କରିବାକୁ ଜମାରୁ ତମେ ଯାଉନି। ଏ ବୟସରେ ମୋ ବୋଉ ବୁଢୀ ବୟସରେ ଆମ ସମସ୍ତଙ୍କୁ ରାନ୍ଧି ବାଢି ଖାଇବା ପିଇବା ପାଇଁ ଦଉଛି କାହିଁ କେତେବେଳେ ତମ ବାପାଙ୍କ ପାଦରେ ତେଲ ଟିକେ ମାରିଦେଲନି। ମୁଁ ସାରା ଦିନ ସାରା ବିଲରେ ଖଟି ଖଟି ଆସୁଛି ମୋ ବାପାଙ୍କ ପାଦରେ ତେଲ ମାରି ବୋଉ ହେଇଛୁ ବୋଉ ସକଳ ତୀର୍ଥ ତୋଚରଣୀ ପତ୍ରିକା ଯିବି ମୋ ବାବା ମାଙ୍କ ପାଦ ତଳେ ସକଳ ତୀର୍ଥ ବାବା ମାଙ୍କ ପାଦ ସେବା କଲେ ଯୋଉ ପୁଣ୍ୟ ଫଳ ମିଳେ এই পথর ঠাকুরকে পূজা করলে কোন সেই পুণ্য ফল মিলে। আরে এই কথাটা পুরা ভাগবতরে লেখা আছে। এই চুপ করো তুমি যদি বাবা মা তো পাই শ্রবণ কুমার হবার ছিল মতে বাহা হউতিল কাইকি আও কোন বাহাবার গোটে বয়স থাকে মোর সে বয়স বাহাই গলা মো বাপা বউ তোম সহিত বাহাঘর করবে বাহাবা পূর্বରୁ ଆମ ବାପା ବୋଉ କତ ଗୁଡେ କଥା ହେଇଥିଲେ କହିଥିଲେ ଆମ ମୂର୍ଖ ପୁଅ ବିଷୟକୁ ଯଦି ଗୋଟେ ପାଠ ପଢୁଆ ଝିଅ ସାଙ୍ଗରେ ବାହାଘର କରିଦବା ତାହେଲେ ସେ ପାଠ ପଢୁଆ ଝିଅଟା ଆମ ବିଷୟକୁ ପୁରା ସଂସାର ଭିତରେ ସବୁ କିଛି ଶିଖେଇ ଦବ ହେଲେ କଣ ହବ ତମେ ତ ପାଠ ପଢିଛ ହେଲେ କାହିଁ ସଂସାର ବିଷୟ ତ କିଛି ଜାଣିନ ତମେ ମୋଠୁ ଶିଖିବାକୁ ପଡୁଛି। ତମେ ପୁରୁଷ ନା ଗୋଟେ ବଳଦ ତମେ ଠିକ କହିଛ ସୋନି ମୁଁ ଗୋଟାଏ ବଳଦ। ଆରେ ତମେ କଣ ଏ ଗାଁ ସାରା ସମସ୍ତେ କହୁଛନ୍ତି ଏ ବୃଷି ହଉଛି ଗୋଟାଏ ବଳଦ। ଏ ସୋନି ପୁରୁଷ ଆଉ ବଳଦ ଭିତରେ ଫରକଟା କଣ ତମେ ଜାଣିଛ? ପୁରୁଷଟା ପର ରାତି ପାଇଲେ ପରନିନ୍ଦା ଶୁଣୁଥିବା ସେ ହଉଛି ଗୋଟାଏ ଭୟଙ୍କର ଆଉ ବଳଦଟା ରାତି ପାଇଲେ କାନ୍ଧରେ ଲଙ୍ଗଳ ଜୁଆଳି ପକାଇ ଖରା ବର୍ଷାକୁ ଖାତିର ନ କରି ମାଲିକଙ୍କ ପେଟକୁ ଦାନା ଯୋଗାଉଥିବା ସେଇଟା ହଉଛି ଗୋଟାଏ ନିରୀହ ପଶୁ। ଆରେ ମୋ ବାପା ମାଙ୍କ ପାଇଁ ଏ ଘରର ବୋଝ ବହିବା ପାଇଁ ଆଉ ମୋ ଭାଇ ଭଉଣୀ ସାନ ଭାଇ ଭଉଣୀ ଦିଟାକୁ ପାଇଁ ମୁଁ ନିଜକୁ ନିଜେ ଗୋଟାଏ ବଳଦ ସଜେଇ ଦେଇଛି ମୁଁ। ଏ ଶୁଣି ତମ ମନକୁ ତମେ ବୁଝେଇ ଦିଅ ଦେଖିବ ଆରେ ଆମ ଘରଟା ନା ଆଉ ପୁରା ବୈକୁଣ୍ଠ ପାଲଟି ଯିବ ଯେ। আরে নিজকে কন্ট্রোল করো ভাউজ আরে নিজকে কন্ট্রোল করো আরে বেশি ভাই ভালো হলে কি তার হলে সে হচ্ছে তোমার স্বামী স্বামী তম ভাই গোটে স্বামী ন
ସେ ଗୋଟେ ପୁରୁଷ ବିଲ ହେଞ୍ଚେଡ଼ା। ଭାଉଜ ହଁ ପଚାର ବିକି ପଚାର। ମାସ ରାତି ଠାରୁ ଆଜି ପର୍ଯ୍ୟନ୍ତ ତମ ଭାଇ ମତେ ଦେଇଛନ୍ତି କଣ? ସେତେବେଳେ ଦେଖିବ ବାପା ମା ଭାଇ ଭଉଣୀ ସେମାନେ କେମିତି ଭଲରେ ବଞ୍ଚିବେ, ସେମାନେ କେମିତି ଭଲରେ ଖାଇବେ, ସବୁବେଳେ ଖାଲି ତମ ଭାଇଙ୍କର ସେଇ ଚିନ୍ତା। ମୋ କଥା ତାଙ୍କ ମନରେ ନାହିଁ। ରାତି ସାରା ଉଜାଗର ରହି ଆକାଶର ତାରା ଗଣୁଛି ତାରା। ମୋର କଣ ମନ ବୋଲି କିଛି ନାହିଁ। ଭାଇ ମୁଁ ଏସବୁ କଣ ଶୁଣୁଛି ଭାଇ? ଆରେ କୁହ ଭାଇ, ଆରେ କୁହ। କଣ ଆଉ କହିଲି ରେ ବିକି? ତା ଡୁଙ୍ଗିରେ ବସି ମୋ ରାମାୟଣ ଦେଇ ଅଧ୍ୟାୟ ଶୁଣେ। ମାଧ୍ୟ ଭାଇ ଦି ଅଧ୍ୟାୟ ରାମାୟଣ ଶୁଣେ ମତେ କୁହନ୍ତି, ଆରେ ସ୍ତ୍ରୀ ହବ ଯଦି ଉର୍ମିଳା ପରି ହୁଅ। ଯୋଉ ସ୍ତ୍ରୀଟା ସ୍ୱାମୀର ବ୍ରତକୁ ପୂରଣ କରିବା ପାଇଁ 14 ବର୍ଷ ସ୍ୱାମୀର ମୁହଁକୁ ଚାହିଁ ନଥିଲା। ଆରେ ଭାଇ ହବ ଯଦି ରାମଙ୍କ ପରି ହୁଅ। ଯୋଉ ଭାଇଟା ନିଜ ଜୀବନ ଠାରୁ ବି ଭାଇମାନଙ୍କୁ ଅଧିକା ଭଲ ପାଇଥିଲେ। କିରେ ମୋ ସ୍ତ୍ରୀଟା ଉର୍ମିଳା ପରିକା ନୁହଁ। କହିବାକୁ ଚାହୁଁଛ? ନାଇଁ ମୁଁ କିଛି କହିବାକୁ ଚାହୁଁନି। ତମରି କଥାରେ ମୁଁ ଗୋଟାଏ ବଳଦ। ମୋ ବାପା ମାଙ୍କ ଘରର ବୋଝ ବୋହିବା ପାଇଁ ଓ ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ନିଜକୁ ନିଜେ ଗୋଟାଏ ବଳଦ। ମୁଁ ଗୋଟାଏ ବଳଦ। ବଳଦରୁ ପୁରୁଷ କେବେ ବି ହେବିନି ମୁଁ। ତମ ଭଳିଆ ଗୋଟେ ପୁରୁଷ ବିନା ସ୍ୱାମୀକୁ ମୁଁ ଡିଭୋର୍ସ କରିବି, ଡିଭୋର୍ସ। ଭାଉଜ ଆରେ ତମ ମନକୁ ତମେ ବୁଝେଇ ଦିଅ ଭାଉଜ। ଆରେ ବିଶି ଭାଇ ଏ ମଡର୍ଣ୍ଣ ଯୁଗର ସ୍ୱାମୀଟିଏ ରହିପାରିବ ସଦା, କିନ୍ତୁ ସେ ଜଣେ ସରଳ ନିଷ୍ପତ୍ତ ମଣିଷଟିଏ। ଦେଖିବ ସବୁ ଠିକ ହେଇଯିବ ଭାଉଜ, ଦେଖିବ ସବୁ ପରିବର୍ତ୍ତନ ହେଇଯିବ। ପରିବର୍ତ୍ତନ ଦୁନିଆର ଦୃଶ୍ୟ ଦେଖିବା ପାଇଁ ମୋ ପାଖରେ ଆଉ ଟିକେ ହେଲେ ବି ଧୈର୍ଯ୍ୟ ନାହିଁ। ଆଜିକା ଡେଟରେ ମୋର ଗୋଟେ ଅପଡେଟ୍ ସ୍ୱାମୀ ଦରକାର। ଭାଉଜ ଏ ବାବୁ ଟିକେ ରାତି ହେଲେ ମୋ ଦେହରେ ନିଆଁ ଲାଗି ଯାଉଛି। ମୋ ନିଜକୁ ମୁଁ କଣ୍ଟ୍ରୋଲ କରିପାରୁନି। ଏମିତି ଗୋଟେ ପୁରୁଷ ବିନା ବଳଦ ପାଖରେ ମୁଁ କେତେ ଦିନ ଛଟପଟ ହେଇ ରହିବି? ଏମିତି ସାରା ଜୀବନ ଛଟପଟ ହେଇ ରହିବା ଅପେକ୍ଷା ବେଟର ହବ ମୁଁ ସୁଇସାଇଡ୍ କରିଦେବି। ଆତ୍ମହତ୍ୟା ମହାପାପ ଭାଉଜ। ତାହେଲେ ପୁଣ୍ୟ ଫଳଟା କଣ ତମେ କହୁନ? ଆରେ ଭାଉଜ ତମ ମନକୁ ତମେ ବୁଝେଇ ଦିଅ ଭାଉଜ, ଦେଖିବ ସବୁ ପରିବର୍ତ୍ତନ ହେଇଯିବ। ହେ ବିକି କେବଳ ତମେ ଚାହିଁଲେ ମୋ ମନକୁ ବୁଝେଇ ପାରିବ। ଭାଉଜ ମୁଁ ପାରିବି, ଭାଉଜ ମୁଁ ପାରିବି। ହେ ବିକି ତତଲା ମାଟିର ଶସ୍ୟକୁ ଯେମିତି ଆକାଶର ବର୍ଷା ଭିଜେଇ ଦିଏ, ଠିକ୍ ସେମିତି ସୋନାକ୍ଷୀର ଶୋଷିଲା ମନର ଶସ୍ୟକୁ ତମେ କଣ ବୁଝେଇ ପାରିବନି? ନାଇଁ ଭାଉଜ। ଓ ବିକି ଆରେ କୁହ। ନାଇଁ ଭାଉଜ ଭୁଲ ହେଇଯିବ, ଭାଉଜ ଭୁଲ ହେଇଯିବ। ମୁଁ କଣ ତମର ପସନ୍ଦ ନୁହେଁ? ଭାଉଜ କଥା କଣ କି ତମେ ମୋର ପସନ୍ଦ ହେଲେ ହେଲେ କିନ୍ତୁ ପ୍ରଶ୍ନବାଚୀର ଶବ୍ଦକୁ ଭୁଲିଛ। ଈଶ୍ୱରଙ୍କର ଅଲେଖା କାଗଜରେ ତମେ ଲେଖିଦିଅ ପ୍ରେମର 2.5 ଅକ୍ଷର। ଆସ ବିକି ନାଇଁ ଭାଉଜ, ଘରେ ବାପା ମୋ ଭାଇ ସମସ୍ତେ ଅଛନ୍ତି, ଯଦି କାଲି କିଏ ଦେଖିଦବ ମୁଁ ପାରିବି। ତାହେଲେ ତମେ କଣ ମତେ ଛାଡ଼ିଦବ? ନାଇଁ ଭାଉଜ, ମୋର ବି ତମକୁ ଛାଡ଼ିବାକୁ ଇଚ୍ଛା ହଉନି। ଆଉ ଇଚ୍ଛା ହଉଛି ତମକୁ କୋଉ ନିରୋଳା ଜାଗାକୁ ନେଇଯିବା। ଆଉ ସେ ନିରୋଳା ଜାଗାରେ କେବଳ ତମେ ଆଉ ମୁଁ ଥିଲି। ମୋର ବି ଠିକ୍ ସେ ଇଚ୍ଛା ହଉଛି। ହେଲେ ବିକି
ଲାଗେ ଶେଷରେ ମୋ ବଂଶରେ କଳଙ୍କ ଲଗେଇଦେଲୁ। ମୁଁ ଭୁଲ ହେଇଛି ବାବା, ମୁଁ ଭୁଲ ହେଇଛି। ନାଇଁ। ବିକିକାର କିଛି ଦୋଷ ନାହିଁ ବାବା, ତାଙ୍କର କିଛି ଦୋଷ ନାହିଁ। କାହାର ଦୋଷ? ଆରେ ତମେ ଦିଟା ଏତେ କର୍ତ୍ତବ୍ୟ ସ୍ଥଳକୁ ଖସିଯିବା ପୂର୍ବରୁ ଥରୁଟିଏ ମୋ ପୁଅ ବିଶି କଥା ଚିନ୍ତା କଲନି। ଆରେ ବିକି, ଆରେ ଯୋଉ ଭାଇଟା ତୋ ପାଇଁ ତା ଜୀବନକୁ ବଳି ପକେଇ ସାରିଲାଣି, ଶେଷରେ ତୁ ତା ସହିତ ବିଶ୍ୱାସଘାତ କଲୁ। ତା ସ୍ତ୍ରୀ ସହିତ ତୁ ମାରିଦେବି ତତେ। ତୁଟା ମରିଯିବା 100 ଗୁଣର ଭଲ। ମୋ ପାଇଁ ପୁଅ ବଞ୍ଚି ରହିବା ଦରକାର। ତୁଟା ମରିବନି। ଛାଡ଼ି ଦିଅନ୍ତୁ ବାବା, ବାବା ଛାଡ଼ି। ଆଉ ଥରେ ଯଦି ମୋ ବିକିଙ୍କ ଉପରକୁ ହାତ ଉଠେଇବ, ମୁଁ ଭୁଲି ଯିବି ତମେ ମୋ ଶ୍ୱଶୁର ବୋଲି। ତମ ଶ୍ୱଶୁର ପଡ଼ିଆକୁ ମାଟିରେ ମିଶାଇ ଦେବି, ସିଧା ଜୋତାରେ ପିଟିବି, ଜୋତାରେ। ଏଇ ମୋ ସନି कहाँ पई पढ़ाई वसंत मो, कहाँ पई कालो मोई। आसा बिकी, आसा। ତମ ଉପରକୁ ହାତ ଉଠେଇଲା, ଅଥ ତମେ ତ କିଛି ନ କହି ଚୁପଚାପ ରହିଲ। କଣ ରାଜେଶ, କଣ ହେଇଛି ତମର? ଆରେ କଣ ହେଇଛି? ତମ ଆଖିରେ ଲୁହ, କଣ ହେଇଛି? ଦେଖ ରାଜେଶ, ତମ ଆଖିରେ ଲୁହ ମୁଁ ଜମା ସହିପାରିବିନି। ଆରେ କଣ ହେଇଛି କୁହ? ତମକୁ ଏ ରମ୍ବାର ନିୟମ। ମା, ଆରେ ଆମ ସୋନାକ୍ଷୀ ସହିତ ମୋ ବିଶିର ପାପ ସମ୍ପର୍କ ଅଛି। ଏ କେବେ ବି ସମ୍ଭବ ହେଇପାରେନି। ହେଇସାରିଛି ରମ୍ଭା, ହେଇସାରିଛି। ମୋ ପୁଅ ବିଶିର ସରଳ ପଡ଼ିଆର ସୁଯୋଗ ନେଇ ଏମାନେ ଏତେ ବାଟକୁ ଆଗେଇ ଯାଇଛନ୍ତି ଯେ ସେମାନେ ଚାହିଁଲେ ପଛକୁ ଫେରି ପାରିବେନି ରମ୍ଭା, ଫେରି ପାରିବନି। ନାଇଁ, ସେମାନଙ୍କୁ ପଛକୁ ଫେରିବାକୁ ହବ। ତା ନହେଲେ ମୋ ବିଶିର ଯୋଉ କଷ୍ଟ ହବ ସେ ଜମା ସହିପାରିବନି। ଏମାନଙ୍କୁ ତମେ ବୁଝେଇ ଦିଅ ଟିକେ। ଆରେ କେମିତି ବୁଝେଇବି? କଣ କହିବୁ ବୁଝେଇବି? ରମ୍ଭା, ଆରେ ମତେ ତ ଲାଗୁଛି ମୋର ବାପା ପଡ଼ିଆରେ କୋଉଠି ଗୋଟିଏ ତ୍ରୁଟି ରହିଯାଇଛି। ତାକୁ ମଣିଷ କରିବାରେ ମୋର କୋଉଠି ନା କୋଉଠି ଗୋଟିଏ ଭୁଲ ରହିଯାଇଛି। ରମ୍ଭା, ଆରେ ରାଜେଶ ମହାପାତ୍ରର ପୁଅ ଶେଷରେ ଏତେ ତଳକୁ ଖସିଯିବ, ଏକଥା ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି ରମ୍ଭା, ମାଟି। ନାଇଁ ରମ୍ଭା, ମୁଁ ଛାଡ଼ିବିନି। ମୋ ପିସିଟା ଏକଥା ଜାଣିବା ପୂର୍ବରୁ ମୁଁ ବିକିର ତଟି ଯିବେ ମାରିଦେବି। ତମେ କଣ ପାଗଳ ହେଇଯାଇଛ ତମେ? ଆରେ ମୁଁ ବିକିର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଆଉ ମୋ ବିଶି ପ୍ରତି ଅନ୍ୟ ହେଲେ ମୁଁ କେମିତି ସହିବି ରମ୍ଭା? ମୁଁ ବଞ୍ଚି ପାରିବିନି ରମ୍ଭା, ବଞ୍ଚି ପାରିବିନି ମୁଁ। ବିକି ପରା ତମ ପୁଅ। ଆଉ ବିଶି କଣ ତମ ପୁଅ ନୁହଁ? ବାପା ମା ହିସାବରେ ପିଲାମାନଙ୍କୁ ବୁଝେଇ ସୁଝେଇ ଭଲ ବାଟକୁ ଫେରେଇ ଆଣିବା ଆମର ହଉଛି କର୍ତ୍ତବ୍ୟ। ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ସବୁ ଆପେ ଆପେ ଠିକ ହେଇଯିବ, ସବୁ ଠିକ ହେଇଯିବ। ଆରେ କହିଲ ଦେଖି, ତମେ ତ ପୁଅ ଜନ୍ମ କରିଛ, ଆଉ ମୁଁ ବି ପୁଅ ଜନ୍ମ କରିଛି। ହେଲେ ପୁଅ ଜନ୍ମ କରିବା କଣ ପାପ?
ସାତ ଜନ୍ମ ତପସ୍ୟା କଲେ ଏମିତି ବାପା ମା କୋଳରେ ଜନ୍ମ ନେବାକୁ। ମୋ ବୋଉ ମୋ ପାଇଁ ଦେବୀ ଆଉ ମୋ ବାପା ମୋ ପାଇଁ ଠାକୁର। ମୋ ବାପା ବୋଉଙ୍କୁ ପତରର ଆଘାତ ଲାଗିଲେ ଏ ବ୍ରିସି ଛାତି ଉପରେ ଯେମିତି ପଥରର ଆଘାତ ଲାଗେ। ଓ ବାପା କଣ ହେଇଛି ତମର? ବାବୁ ଆରେ କଣ ହେଇଛି? ଏଇ କଣ ହେଇଛି ମତେ କହ, କଣ ହେଇଛି? ଆରେ ଆମର କାଇଁ କଣ ହବ? ତୋ ଭଳି ପୁଅ ଆମ ପାଖରେ ଥାଉ ଥାଉ ଆମକୁ କାଇଁ କିଏ କଷ୍ଟ ଦେବ କହିଲୁ? ତୁ ମିଛ କଥା କହୁଛୁ। ମୁଁ ଟିକେ ପୂର୍ବରୁ ଦେଖିଛି ଆଉ ଶୁଣିଛି ତମେ ଦି ଜଣ ଯାକ କାନ୍ଦୁଥିଲ। କଣ ହେଇଛି ବାପା କଣ ଆରେ ବିଷୟ ହେଇଛି? ଏ ବିଷୟ ଆରେ ତୋ ଭଳି ପୁଅ ଯୋଉ ବାପା ମା ଥିବ ସେ ବାପା ମାଙ୍କ ଆଖିରେ ଲୁହ ଆସିବାକୁ ଲୁହ ବି ଟାଣିବରେ। ଏ ବାପା ବିଷୟ ମୁଁ ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ। କି କଥା କହୁଛ ବାପା? ତମେ ପରା ମୋ ପାଇଁ ଚଳନ୍ତି ଜଗନ୍ନାଥ। ତମ କଥା ରଖିବି କିନ୍ତୁ ମୁଁ ଆଉ କାହା କଥା ରଖିବି? କୁହ ବାପା, ଆରେ କଣ କହିବାକୁ ଚାହୁଁଛ ମତେ କହୁନ? କୁହ। ଏ ବିଷୟ ତୁ ଗୋଟେ କାମ କର। ଆରେ କହୁନ କଣ ହେଇଛି କୁହ ମତେ। ଆରେ ତୁ ତ ସ୍ତ୍ରୀକୁ ନେ ଏଠାରୁ ଅଲଗା ହେଇଯା। ବାପା ତମେ ଏମିତି କଣ କହୁଛ? ଏ ବୋଉ ଏଇ ବୋଉ ଦେଖିଲୁ ବାପା କେମିତି କଣ କହୁଛନ୍ତି? ଏ ବୋଉ କଣ ଆରେ ତୋ ବାପା ଠିକ କହୁଛନ୍ତି ରେ। ତୋ ସ୍ତ୍ରୀକି ରେ ଆମଠାରୁ ଅଲଗା ହେଇଯା। ଆରେ ଶଶର କହିବା ଅଛି। ଏ ବିଷୟ ଆରେ ବାପା ମାଙ୍କ ଅପେକ୍ଷା ଓ ସଂସାର ତୋ ପାଇଁ ବହୁତ ବଡ ରେ, ବହୁତ ବଡ। ବାପା ଏ ବେଶୀଟା ପାଠ ପଢିନି ବୋଲି ସେ କଣ ସଂସାର ବିଷୟରେ କିଛି ଜାଣିନି। ଗଛ ସୁନ୍ଦର ଦିଶେ, ଗଛରେ ଡାଳ ଥିଲେ। ସଂସାର ସୁନ୍ଦର ଦିଶେ, ସଂସାର ଭିତରେ ବାପା ଆଉ ମା। ସେ ଡାଳଟା ସୁନ୍ଦର ଦିଶେ, ସେ ଡାଳରେ ଫୁଲ ଆଉ ପତ୍ର କହଳି। ଆଉ ମନ୍ଦିର ସୁନ୍ଦର ଦିଶେ, ମନ୍ଦିର ଭିତରେ ଠାକୁର ଆଉ ଠାକୁରାଣୀ ଥିଲେ। ଆଉ ସଂସାର ସୁନ୍ଦର ଦିଶେ, ସଂସାର ଭିତରେ ଭାଇ ଆଉ ଭଉଣୀ ଥିଲେ। ତମେ ଦିଟା ତ ମୋ ପାଇଁ ଠାକୁର ଠାକୁରାଣୀ, ଆଉ ମୋ ଭାଇ ଭଉଣୀ ଦିଟା ମୋ ପାଇଁ ସେମାନେ ମନ୍ଦିର। ମୋ ଠାକୁର ଠାକୁରାଣୀ ଆଉ ମୋ ମନ୍ଦିରକୁ ମୁଁ ଛାଡି କୁଆଡେ ଯିବି? ମୋ କୁଆଡେ ଯିବି? ମୋ କୁଆଡେ ଯିବି? କୁଆଡେ ଯିବି? ହେ ବୋଉ କଣ ତୁ ଜାଣିଛୁ କଣ ସେ ସପନ ପ୍ରଧାନ ନୁହଁ ଆମ ବିଲର ହିଡ଼କୁ ହାଣି ଦେଇଛି। ଆଉ ସବୁଗୁଡା ପାଣି ଚାଲି ଯାଇ ବିଲଟା ପୁରା ଶୁଖିଆ ମେଲା ହେଇଯାଇଛି। ହେଲା ମୁଁ ଯାଉଛି ସେ ସବୁଗୁଡା ପାଣି ବନ୍ଧେଇ ଦେଇ ଆମ ବିଲକୁ ମଡେଇ ଦେଇ ପାଣି। ହେଲା ମୁଁ ଆସିବା ଯଦି ଡେରି ହବ ତୁ ବିକି ହାତରେ ମୋ ପାଇଁ ଖାଇବା ପଠେଇଦେବୁ। ମୁଁ ଚାଲିଲି ବୋଉ, ମୁଁ ଚାଲିଲି। আরে মো পিসিটা কষ্ট পাইলে ମୁଁ ସହିପାରିବିନି ରମ୍ଭା, ସହିପାରିବିନି ମୁଁ। ପିସିକୁ ତମର ଏତେ ଭଲ ପାଇବାର ନଥିଲା। ଆଉ ବିକିକି ବି ତମର ଏତେ ଭଲ ପାଇବାର ନଥିଲା। ବୟସ ବଢିବା ସଙ୍ଗେ ସଙ୍ଗେ ଭଲ ପାଇବା ବଢେ ରାଜେଶ। ସମୟ ଅନୁକାଳୀ ଏମିତି ଗୋଟେ ସଫଳ ଅବସ୍ଥାରେ ଉଠି ଦେଇଛି ଯେ ତମେ ଦେଖିବ ରାଜେଶ, ତମେ ଦେଖିବ ସବୁ ଆପେ ଠିକ ହେଇଯିବ, ଠିକ ହେଇଯିବ ସବୁ। କହିଲେ ରମ୍ଭା, ଆରେ ମୁଁ କଣ ପୁଅ ଜନ୍ମ କରି ସତରେ ପାପ କରି? ଜନ୍ମ
ତୁ ଏତେ ସମୟ ପର୍ଯ୍ୟନ୍ତ କୋଉଠି ଥିଲୁ? ଏ ଭାଇ, ତୋ ବାପା କଣ ପଚାରୁଛନ୍ତି ପରା? ତୋ ବାପାଙ୍କ ପ୍ରଶ୍ନ ଉତ୍ତର ଦଉନ। ମୋ ସାଙ୍ଗ ସମ୍ପର୍କ, ତାଙ୍କ ସହିତ ମୁଁ ଲାଇବ୍ରେରୀ ଯାଇଥିଲି। ସମ୍ପର୍କ ସମ୍ପର୍କ ତ କ୍ଲାସମେଟ ନା ଆଉ କିଛି? ସେ ମୋ କ୍ଲାସମେଟ୍, କିନ୍ତୁ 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 ମୁଁ ତାକୁ ଭଲ ପାଏ। କଣ ତା ପରିଚୟ? ସେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ତା ଛଡ଼ା ତାଙ୍କ ମେଣ୍ଟାଲିଟି ଆଉ ମୋ ମେଣ୍ଟାଲିଟି ପୁରାପୁରି ଏକା ପରି। ଆମେ ପରସ୍ପରକୁ ଭଲ ବୁଝିପାରୁ। ଆଚ୍ଛା, ତା ବାବା କିଏ? କଣ କରନ୍ତି ତା ବାପା? ତାଙ୍କ ବାପାଙ୍କର 5-5ଟା ଫ୍ୟାକ୍ଟ୍ରି, 5-5ଟା ହୋଟେଲ। ଜାତି ସିନା ଛୋଟ, ହେଲେ ତାଙ୍କ ଚିନ୍ତାଧାରା ବହୁତ ଉପରେ। ହେଲେ କଣ ତା ବାପା ନା? କଣ ତାଙ୍କ ଜାତି? ତାଙ୍କ ଜାତି କଣ? ଜାତି ହଉଛି କେଳା। ଆଉ ତାଙ୍କ ବାପାଙ୍କ ନାଁ କଣ? ଦିନା ସବାଖିଆ। ତାଙ୍କ ଜାତି ସିନା ଛୋଟ, ହେଲେ ତାଙ୍କ ମନ ବହୁତ ବଡ। ତାଙ୍କୁ ବାହାହେଲେ ମୁଁ ବହୁତ ଖୁସିରେ ରହିବି। ନା, ସେମିତି ଗୋଟେ ନିଚ ଜାତି ଘରକୁ ମୋ ଝିଅକୁ ମୁଁ କେବେ ବୋହୂ କରି ପଠେଇ ପାରିବିନି। ବାପା, ମୁଁ ତାକୁ ବାହା ପାଇଁ ନିଷ୍ପତ୍ତି ନେଇସାରିଛି। ତ ସେ ନିଷ୍ପତ୍ତିରୁ ଓହରି ଆସିବାକୁ ହବ। ତାଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ନା, ସେ ନିଚ ଜାତି ଘରକୁ ମୋ ଝିଅକୁ ମୁଁ କେବେ ବୋହୂ କରି ପଠେଇ ପାରିବିନି। ନିଷ୍ପତ୍ତି ନେଇସାରିଛି ମାନେ ମୁଁ ତାଙ୍କୁ ହିଁ ବାହା ହେବି। ତୋର ଏତେ ସାହସ, ତୋ ବାପାଙ୍କ ମୁହଁ ପଟୁ ଜବାବ ଦଉଛୁ? ଶୁଣ ପାଏ, ମାଟି ଆଉ ଆକାଶ ଏକାଠି ହେଇପାରନ୍ତି, ନଈର ଦୁଇଟି ଧାର ଏକାଠି ହେଇପାରେ, ହେଲେ ସମ୍ପର୍କ ସହିତ ତୋ ସମ୍ପର୍କ କେବେ ବି ସମ୍ଭବ ନୁହେଁ। କେବେ ବି ନୁହେଁ। ଶୁଣ ପାୟଲ, ସାମାନ୍ୟ କ୍ଷତଟାକୁ ତୁ କ୍ୟାନ୍ସରରେ ପରିଣତ হবে না। ଭୁଲି ଯା ତୁ ସେ ସମ୍ପର୍କକୁ। ନହେଲେ ଏ ଘରର ଦରଜା ସବୁଦିନ ପାଇଁ ତୋର ବନ୍ଦ ହେଇଯିବ। ଆଉ ମୁଁ ଭୁଲିଯିବି ତୁ ମୋ ଝିଅ ପାୟଲ ଥିଲୁ ବୋଲି। ବାପା, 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 କଣ କରିବି? କଣ କରିବି ମୁଁ? କେମିତି କେମିତି ମୋ ବାପା ମାଙ୍କୁ ବୁଝେଇବି? କେମିତି ମୋ ସମ୍ପର୍କକୁ ବହୁତ ଦୁଃଖ ଦେବି? ମୁଁ ସିନା ମୋ ମନକୁ ବୁଝେଇ ଦେବି, ହେଲେ ମୋ ସମ୍ପର୍କ
ना